ଖାଇବାକୁ ସୁଆଦିଆ ଲାଗିବ, ସ୍କିନ୍ ପ୍ରୋବ୍ଲେମ୍ ଦୂର କରିବ, ଚୁଟି ଝଡ଼ିବା ମଧ୍ୟ ବନ୍ଦ ହେଇଯିବ। 500 ଗ୍ରାମ ଅଁଳାକୁ ଧୋଇକି ପରିଷ୍କାର କରିକି ତାପରେ ଆମେ ଗ୍ରେଟର ସାହାଯ୍ୟରେ ଭଲସେ ହେଉଛି କୁରି ନେବା। କୁରି ସାରିଲା ପରେ କରେଇ ବସେଇ ନେଇକି 50 ଗ୍ରାମ ଧଳା ଖସାକୁ ଆମେ ଲୋ ଫ୍ଲେମ୍ରେ ଟିକିଏ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହେଉଛି ଭାଜିବା, ବାହାର କରିନେବା। 400 ଗ୍ରାମ ଚିନି ନେବା। ଅଧା ଅଧା ଚିନି ଦେଇକି ଆମେ କୁରିକି ରଖିଥିବା ଅଁଳାକୁ ତା ଭିତରେ ପରସ୍ତ ପରସ୍ତ କରିକି ଚିନି ଅଁଳା, ଚିନି ଅଁଳା ଏମିତି ଆମେ ପକାଇବା। ରେସିପି ପ୍ରଥମ ଶେଷ ଦେଖିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏଥର ଅଁଳା ମୁଁ ସବୁ ଦେଇଦେଲି ଷ୍ଟେପ୍ ବାଇ ଷ୍ଟେପ୍। ଏଠି 10 12ଟା ଆମେ ଦେଇଦେବା ହେଉଛି ଆମର ହେଉଛି ଗୋଲମରିଚ, ତାପରେ ହେଉଛି ଦେଇଦେବା ଆମେ ଲବଙ୍ଗ, ତାପରେ ତିନିଟା ଗୁଜୁରାତିକି ନେବା, ତାକୁ ଛେଚିକି ଗୁଣ୍ଡ ଗୁଣ୍ଡ କରିକି ତା ଭିତରେ ଦେଇଦେବା। ଘୋଡ଼େଇ ନେବା। ଏଠି ହେଉଛି 10-12 ମିନିଟ୍ ଏମିତି କଭର କାଢ଼ିକି ମିଶେଇ ମିଶେଇକା ଏମିତି ଦେଖ, ଶୁଖା ଶୁଖା ପୁରା ହେଇଯିବ। ପାଣି ଅଂଶ ମରିଯିବ, ଜଳ ଅଂଶ ମରିଯିବ, ଏକଦମ ଶୁଖା ଶୁଖା ହେଇଯିବ। ତାପରେ ଖସାକୁ ଦେଇଦେବା। ତାପରେ ହେଉଛି ଆମେ କ'ଣ ଖସାକୁ ଦେଇକି ଭଲସେ ହେଉଛି ମିଶେଇ ନେବା ଏକଦମ ଲୋ ଫ୍ଲେମ୍ରେ। ଆକୁ ଏମିତି ପ୍ଲେଟ୍ କାଢ଼ି ଆଣିବା ଆଉ ଏମିତି ତାକୁ ଡବାରେ ନେଇକି ଚାମଚ